ସାଙ୍ଗମାନେ ନିଜ ହୃଦୟର କଥାକୁ ଅନୁସରଣ କରନ୍ତୁ ଏବଂ କାହାର ଅଧୀନ ହୁଅନ୍ତୁ। ଦୁନିଆରେ ଲୋକମାନେ ତ ବହୁତ କିଛି କହିବେ, ହେଲେ ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ କେବଳ ନିଜର ମନର କଥାକୁ ଶୁଣନ୍ତୁ। ଏମିତି ହିଁ ଗୋଟିଏ କାହାଣୀ ହେଲା ଦୂତି ଚାନ୍ଦ, ଯିଏକି ଜଣେ ମହିଳା ଧାବିକା ଅଟନ୍ତି, ଯିଏକି ନ୍ୟାସନାଲ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ଜିତି ଆମ ଓଡ଼ିଶାର ନାଁକୁ ସାରା ଦୁନିଆରେ ପ୍ରତିଷ୍ଠା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଦୂତି ଚାନ୍ଦଙ୍କ ଜୀବନ କାହାଣୀ ବିଷୟରେ। ଯଦି ଆପଣ ଦୂତି ଚାନ୍ଦଙ୍କୁ ପସନ୍ଦ କରନ୍ତି ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦୂତି ଚାନ୍ଦ 3 ଫେବୃଆରୀ 1996ରେ ଓଡ଼ିଶାର ଯାଜପୁର ଜିଲ୍ଲାର ଚକଗୋପାଳପୁରର ଗୋଟିଏ ଗରିବ ବୁଣାକାର ପରିବାରରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କର ବୟସ 2021 ଅନୁଯାୟୀ 25 ବର୍ଷ। ଏହାପରେ ସେ ତାଙ୍କ ଗାଁ ସ୍କୁଲରେ ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ଦୂତି ଚାନ୍ଦ ପିଲାବେଳୁ ହିଁ ସେ ବହୁତ ଦୌଡ଼ୁଥିଲେ। ସେ ଗାଁରେ ଦୌଡ଼ୁଥିବା କାରଣରୁ ତାଙ୍କୁ ଲୋକମାନେ ପାଗଳ ବୋଲି ମଧ୍ୟ କହୁଥିଲେ, ହେଲେ ସେ କାହାରି କଥାକୁ ଶୁଣି ନଥିଲେ ଓ ନିଜର ଲକ୍ଷ୍ୟକୁ ଅନୁସରଣ କରିଥିଲେ। ଏହାପରେ ତାଙ୍କ ବାପା ତାଙ୍କୁ ଓ ତାଙ୍କ ଭଉଣୀ ସରସ୍ୱତୀଙ୍କୁ 2006 ମସିହାରେ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ହଷ୍ଟେଲରେ ଆଡମିସନ କରିଥିଲେ। ଏହାର କାରଣ ଥିଲା ଯେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ଏହା ସତ୍ତ୍ୱେ ବି ସେ ନିଜର ଲକ୍ଷ୍ୟକୁ ଅନୁସରଣ କରିଥିଲେ। ସେ ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ସେ ଲ'ର ପାଠ ପଢ଼ିଛନ୍ତି। ଦାରିଦ୍ର୍ୟତା ଓ ଅନିୟମିତତା ହେବା ସତ୍ତ୍ୱେ ମଧ୍ୟ ନିଜ ପରିଶ୍ରମ ବଳରେ ସେ ଅନେକ ପଦକ ହାସଲ କରିଛନ୍ତି। ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟ। ଦୂତି ଚାନ୍ଦ 2012 ମସିହାରେ 18 ବର୍ଷରୁ କମ୍ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ମାତ୍ର 11.8 ସେକେଣ୍ଡରେ ଦୌଡ଼ି ସେ ଜାତୀୟ ଚାମ୍ପିୟନ ହୋଇଥିଲେ। ଏହାପରେ ପୁନେରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ରେ 200 ମିଟର ଦୌଡ଼ରେ ସେ 23.81 ସେକେଣ୍ଡରେ ଦୌଡ଼ ଶେଷ କରି ସେ ବ୍ରୋଞ୍ଜ ପଦକ ଅକ୍ତିଆର କରିଥିଲେ। ଏହାପରେ 2013ରେ ସେ ପ୍ରଥମ ଭାରତୀୟ ମହିଳା ଭାବରେ ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ରେ ଫାଇନାଲରେ ପହଞ୍ଚିଥିଲେ ଓ ସେହି ବର୍ଷ ରାଞ୍ଚିରେ ଆୟୋଜିତ ନ୍ୟାସନାଲ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ 11.73 ସେକେଣ୍ଡରେ ସେ ଦୌଡ଼ ପୂର୍ଣ୍ଣ କରି ସେ ସ୍ୱର୍ଣ୍ଣ ପଦକ ଅକ୍ତିଆର କରିଥିଲେ ଏବଂ ତା ସହିତ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ନିଜ କ୍ୟାରିୟରର ସବୁଠୁ ଶ୍ରେଷ୍ଠ ରେକର୍ଡ କରିଥିଲେ। ସେ ମାତ୍ର 21.73 ସେକେଣ୍ଡରେ ଦୌଡ଼ି ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ଏହାପରେ 2014ରେ ସେ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ 200 ମିଟର ଏବଂ 400 ମିଟର ଦୌଡ଼ରେ ସେ 2ଟି ଗୋଲ୍ଡ ମେଡାଲ ଜିତିଥିଲେ। ଏହାପରେ 2015ରେ ତାଙ୍କୁ ବଡ଼ ଝଟକା ମିଳିଥିଲା, କାରଣ ହାଇପରଆଣ୍ଡ୍ରୋଜେନିଜମ୍ ଉପରେ IAAF ତାଙ୍କୁ ଟେଷ୍ଟୋଷ୍ଟିରୋନର ଉଚ୍ଚ ସ୍ତର ଦର୍ଶାଇଥିଲା। ଏହାପରେ ତାଙ୍କୁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ ଆସୋସିଏସନ୍ ଅଫ୍ ଆଥଲେଟିକ୍ ଫେଡେରେସନ୍ IAAF ଏହି ମାମଲାକୁ ସ୍ଥଗିତ ରଖିଥିଲା। ଏହାପରେ 2016ରେ ହାଇପରଆଣ୍ଡ୍ରୋଜେନିଜମର ନିୟମ ବଦଳିଥିଲା ଓ ଦୂତି ଚାନ୍ଦ ରିଓ ଅଲିମ୍ପିକରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ପ୍ରତିଯୋଗିତାରେ ସେ 60 ମିଟର ଦୌଡ଼ରେ ସେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏହାପରେ ତାଙ୍କୁ ଓଡ଼ିଶା ସରକାର ମାଇନିଂ କର୍ପୋରେସନର ଆସିଷ୍ଟାଣ୍ଟ ମ୍ୟାନେଜର କରିଥିଲେ। 2017ରେ ସେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ 100 ମିଟର ଓ 400 ମିଟର ଦୌଡ଼ରେ ସେ 2ଟି ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏହାପରେ ସେ 2018 ଏସିଆ କ୍ରୀଡ଼ାରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ହାସଲ କରିଥିଲେ। ଏଥିରେ ସେ 100 ମିଟର ଦୌଡ଼ ମାତ୍ର 11.32 ସେକେଣ୍ଡରେ ଶେଷ କରିଥିଲେ। 2019ରେ ହୋଇଥିବା ଫେଡେରେସନ୍ କପ୍ରେ ସେ 11.45 ସେକେଣ୍ଡରେ 100 ମିଟର ଦୂରତାକୁ ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ ପୁଣି 2019ରେ ଇଟାଲୀରେ ନାପୋଲିଠାରେ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ସରେ ମହିଳା 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2020 ଟୋକିଓ ଅଲିମ୍ପିକରେ ସେ 200 ମିଟର ଦୌଡ଼ରେ ସେ ସେମିଫାଇନାଲରେ ପହଞ୍ଚିଥିଲେ ଓ ସେ ସପ୍ତମ ସ୍ଥାନରେ ଥିଲେ ଏବଂ ଏହାପରେ ରାମନାଥ କୋବିନ୍ଦ ତାଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରିଥିଲେ। ଏହା ସହିତ ସେ ଏସିଆନ୍ ଗେମ୍ରେ ସିଲଭର ମେଡାଲ ଜିତିଥିବା କାରଣରୁ ଓଡ଼ିଶା ସରକାର ତାଙ୍କୁ 3 କରୋଡ଼ ଟଙ୍କା ପ୍ରଦାନ କରିଥିଲେ ଏବଂ ଏହା ସହିତ ବିଜୁ ପଟ୍ଟନାୟକ ଆୱାର୍ଡରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ସାଙ୍ଗମାନେ ଆପଣଙ୍କୁ ଦୂତି ଚାନ୍ଦ କେମିତି ଲାଗନ୍ତି କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ପରିବାର। ତାଙ୍କ ବାପାଙ୍କ ନାଁ ହେଲା ଚକ୍ରଧର ଆନନ୍ଦ ଓ ତାଙ୍କ ମାଆ ହେଲେ ଆଖୁଜି ଆନନ୍ଦ ଓ ତାଙ୍କର 6 ଜଣ ଭଉଣୀ ଓ ଜଣେ ଭାଇ ଅଛନ୍ତି। ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦ ତାଙ୍କ ପ୍ରେରଣାର ଉତ୍ସ, କାରଣ ସେ ବି ଜଣେ ଷ୍ଟେଟ୍ ଲେଭେଲ ଧାବିକା ଅଟନ୍ତି। ଯଦି କଥା ହେବା ତାଙ୍କ ଲଭ୍ ଲାଇଫ୍ ବିଷୟରେ, ସେ ଭାରତର ପ୍ରଥମ ମହିଳା ଆଥଲେଟିକ୍ ପ୍ଲେୟର ଯିଏକି ତାଙ୍କର ଜଣେ ଘନିଷ୍ଠ ବାନ୍ଧବୀଙ୍କ ସହିତ ସମଲିଙ୍ଗୀ ପ୍ରେମ ସମ୍ପର୍କରେ ଥିବା ଦୂତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ଦୂତି ଚାନ୍ଦଙ୍କ ବର୍ଷକୁ ହାରାହାରି ଆୟ 10 ଲକ୍ଷ ଟଙ୍କା। ତେବେ ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ସେ ତାଙ୍କ ପରିବାର ସହିତ ତାଙ୍କ ଗାଁ ଚକଗୋପାଳପୁରରେ ରୁହନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କାର୍ କଲେକ୍ସନ୍ ବିଷୟରେ। ଦୂତିଙ୍କ ପାଖରେ BMW, ଫୋର୍ଡ ଏସ୍ପାଇର, ଇକୋସ୍ପୋର୍ଟ, ମହିନ୍ଦ୍ରା XUV 500 ଓ ତା ସହିତ ଟାଟା ନାନୋ ଅଛି ଓ ଏହା ସହିତ ସେ କେବିସିରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଇଏ ଥିଲା ଦୂତି ଚାନ୍ଦଙ୍କ ଜୀବନ କାହାଣୀ ବିଷୟରେ, ଯିଏକି ସାରା ଦୁନିଆରେ ଓଡ଼ିଶାର ନାଁକୁ ପ୍ରତିଷ୍ଠା କରିଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।